କୁହାଯାଏ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଏବଂ ଏହି ସହରରେ ଯେଉଁ ମନ୍ଦିର ଗୁଡ଼ିକ ରହିଛି ସେହି ମନ୍ଦିର ଗୁଡ଼ିକୁ ନେଇକି ଭୁବନେଶ୍ୱରର ଗୋଟିଏ ପ୍ରକାର ପରିଚୟ ମଧ୍ୟ ସୃଷ୍ଟି ହୋଇଛି କିନ୍ତୁ ଦେଖାଯାଇଛି ବର୍ଷ ପରେ ବର୍ଷ ଯେତେବେଳେ ବିତି ବିତି ଯାଏ ସେ ସମୟରେ ଅନେକ କୀର୍ତ୍ତିରାଜି ଅନେକ ଐତିହାସିକ ଯେଉଁ ମନ୍ଦିର ରହିଛି ଯେଉଁ କାଳୁ ଯେଉଁ କାରୁକାର୍ଯ୍ୟ ଗୁଡ଼ିକ ରହିଛି ମନ୍ଦିରର ସେଗୁଡ଼ିକ ନଷ୍ଟ ହୋଇ ଚାଲିଛି କିନ୍ତୁ ତାକୁ କିପରି ଭାବେ ସୁରକ୍ଷିତ ଭାବେ ରଖାଯାଇପାରିବ ଏବଂ ତାକୁ କିପରି ଭାବେ ଯେଉଁ ବିଦେଶରୁ ପର୍ଯ୍ୟଟକ ଆସୁଛନ୍ତି ଯେଉଁ ଅନ୍ୟ ରାଜ୍ୟରୁ ପର୍ଯ୍ୟଟକ ଆସୁଛନ୍ତି ତାକୁ ସେମାନେ ଦେଖିପାରିବେ ଏବଂ ଓଡ଼ିଶାର ଗୌରବକୁ ନିଜେ ଅନୁଭବ କରିପାରିବେ ଯେ ଓଡ଼ିଶାର ସେ ସମୟରେ କେତେ କଳା ଥିଲା ଶହ ଶହ ବର୍ଷ ପୁରୁଣା କଳାକୁ ସେମାନେ ମଧ୍ୟ ଅନୁଭବ କରିପାରିବେ ଏବଂ ଦେଖିପାରିବେ ତା ସହିତ ରାଜ୍ୟବାସୀ ମଧ୍ୟ ଓଡ଼ିଶାବାସୀ ମଧ୍ୟ ଦେଖିପାରିବେ କିନ୍ତୁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଯେଉଁ ଇତିହାସ ପାଇଁ ଆମେ ଗର୍ବ କରୁଛେ ସେହି ଇତିହାସ ବର୍ତ୍ତମାନ ସୁରକ୍ଷିତ ଅଛି ତ ସେହି ଇତିହାସକୁ ସୁରକ୍ଷା ଦେବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି ତ କାରଣ ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛୁ ସେଠାରେ ଏମିତି କିଛି ଆପଣଙ୍କୁ ଦୃଶ୍ୟ ମୁଁ ବର୍ତ୍ତମାନ କିଛି ସମୟ ପରେ ଦେଖାଇବା ପାଇଁ ଚାହିଁବି ଯେ କିପରି ଭାବେ ଇତିହାସ ଉପରେ ବୁଲଡୋଜର୍ ଚଲାଇ ଦିଆହେଇଛି କିପରି ଭାବେ ତାକୁ ମାଟି ତଳେ ମିଶାଇ ଦେବା ପାଇଁ ଉଦ୍ୟମ କରାଯାଇଛି ତେବେ ଆପଣମାନେ ବର୍ତ୍ତମାନ ମୁଁ ଅଛି ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଶୁକସାରୀ ମନ୍ଦିର କିଛି ଦିନ ଆଗରୁ ଆପଣ ଦେଖିଥିବେ ଯେ କିପରି ଭାବେ ଏଠାରୁ ଏକ ମନ୍ଦିରର ଭଗ୍ନାବଶେଷ ମିଳିଥିଲା ଏବଂ ତାକୁ ଯେତେବେଳେ ତାହା ଉଦ୍ଧାର ହୋଇଥିଲା ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏଠି ବି ମନ୍ଦିର ଥାଇପାରେ ବୋଲି କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଏସ୍ଆଇ ତାକୁ ସେହି ଅଞ୍ଚଳକୁ ତାକୁ ଅଧୀନକୁ ନେଲା ସେ ସମୟରେ ଜଣାପଡ଼ିଥିଲା ଯେ ଏବଂ ଐତିହାସିକ ଗବେଷକମାନେ ମଧ୍ୟ କହିଥିଲେ ଯେ ଏହି ଶୁକସାରୀ ମନ୍ଦିରର ଚତୁଃପାର୍ଶ୍ୱରେ ଆହୁରି ଅନେକ ଶହ ଶହ ବର୍ଷ ପୁରୁଣା ପାଖାପାଖି ଦଶମ ଦ୍ୱାଦଶ ବା ତ୍ରୟୋଦଶ ଶତାବ୍ଦୀର ମନ୍ଦିର ମଧ୍ୟ ଏଠାରେ ରହିଥିଲା ଏବଂ ତାର ଭଗ୍ନାବଶେଷ ଏବେ ବି ମାଟି ତଳେ ଲୁଚି ରହିଛି ତେବେ ଆମେ ଏ ବିଷୟରେ ଆଲୋଚନା ମଧ୍ୟ କରିବା ଆମ ସହିତ ଐତିହ୍ୟ ଗବେଷକ ଅଛନ୍ତି ଅନିଲ ଧୀର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଆପଣ ଆଜ୍ଞା ଆପଣ ତ ଏଇ ଯେଉଁ ମନ୍ଦିର ବା ଏଠାକାର ଯେଉଁ କୀର୍ତ୍ତିରାଜି ବିଷୟରେ ଆଗରୁ ବହୁତ ଦିନ ହେଲାଣି ଗବେଷଣା କରୁଛନ୍ତି ତେବେ ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଏଇ ଅଞ୍ଚଳର ଆମର ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱକୁ ଏକାମ୍ର କ୍ଷେତ୍ର ପ୍ରକଳ୍ପ ଅନୁସାରେ ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଉଚ୍ଛେଦ କାର୍ଯ୍ୟ ଚାଲିଛି ଟାଇଲ୍ ବିଛା ହେଉଛି ସୁନ୍ଦର ପାର୍କ ମଧ୍ୟ କରାଯାଉଛି ଆଜ୍ଞା ଯେଉଁ ଏଇ କୀର୍ତ୍ତିରାଜି ଶୁକସାରୀ ମନ୍ଦିର କଥା କୁହନ୍ତୁ ବା ତା ଆଖାପାଖି ବା ଏଇ ଯେଉଁ ଓଲ୍ଡ ଟାଉନ୍ ବା ପୁରୁଣା ବଜାର ପୁରୁଣା ଭୁବନେଶ୍ୱରରେ ଯେଉଁ ସବୁ ମନ୍ଦିର ଗୁଡ଼ିକ ରହିଛି ତାକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ କିଛି ନିଆଯାଉଛି ଦେଖନ୍ତୁ ମୁଁ 8 ମାସ ହେଲା ଯେବେଠୁ ଆରମ୍ଭ କରିଛନ୍ତି ପ୍ରାୟ ମୁଁ ସବୁଦିନ ଆସେ ବହୁତ ଦୁଃଖର ସେ କ'ଣ ଚାଲିଛି ଏତିକି ଗୋଟେ ଶର୍ଟରେ କହିବି ଯେଉଁ ଆଫଗାନ ଆଉ ମୋଗଲମାନେ ଯେତିକି ଡ୍ୟାମେଜ୍ ସେ କଳାପାହାଡ଼ କରିନଥିଲେ ଯେତିକି 600-700 ବର୍ଷର ସମୟ ମାନେ ଟାଇମ୍ ତାକୁ ଯେତିକି ଆମକୁ ଇଏ କରିନାହାନ୍ତି ଗତ 7 ମାସରେ ସେମାନେ ସେତିକି ଡିଷ୍ଟ୍ରୟ କରିଛନ୍ତି ଡିଷ୍ଟ୍ରୟ କଲେ ମାନେ ଦେ ୱାଇପ୍ଡ ଇଟ୍ ଆଉଟ୍ ଯେତେବେଳେ ଆଗରୁ ସବୁ ମନ୍ଦିରକୁ ବହୁତ ନଷ୍ଟ କରାଯାଇଥିଲା ସେ ରିପେୟାର କରିହେଉଥିଲା ମୂର୍ତ୍ତି ଭାଙ୍ଗି ଦେଉଥିଲେ ଡିସ୍ଫିଗର କରିଦେଉଥିଲେ କିନ୍ତୁ ଏମାନେ ଯାହା କରୁଛନ୍ତି ତାକୁ କୁହନ୍ତି ନାମ ନିଶାନ ମିଟାଇ ଦେଉଛନ୍ତି ରାତି ଅନ୍ଧାରରେ 10ଟା ପରେ କାମ ଆରମ୍ଭ କରନ୍ତି ସକାଳେ 5ରେ ବନ୍ଦ କରିଦିଅନ୍ତି ଗୋଟେ ଏତେ ସେନ୍ସିଟିଭ୍ ଜୋନ୍ ଆପଣ ଦେଖନ୍ତୁ ବଡ଼ ବଡ଼ ମନ୍ଦିର ଅଛି ହେଭି ମେସିନରୀ ବୁଲଡୋଜର୍ସ ଏକ୍ସକାଭେଟର୍ JCB ହାଇୱା ଟ୍ରକ୍ ଗୁଡ଼ା ଯେଉଁଟା ଏଠି ଚାଲିବା କଥା ବି ନୁହେଁ ଯଦି ଏ ଅନୁମତି ନାହିଁ 500 ମିଟରରେ ଆପଣ ଏତେ ହାର୍ଡ଼ ଏ ଯେଉଁ ବ୍ଲାଷ୍ଟିଂ ଯେଉଁ କରୁଛନ୍ତି ତା ଭିତରେ ଏଇ ଯେଉଁ ତାକୁ ରକ୍ ବ୍ରେକର୍ ଲଗେଇକି ସେ ଭାଇବ୍ରେସନ୍ରେ ସେ ଜାଣିନାହାନ୍ତି ଏ ମନ୍ଦିର ଦିଜା ୟୁନୋ ଏ ମନ୍ଦିରଟା ମେସିନରୀ ନାହିଁ ଏଥିରେ ସିମେଣ୍ଟ କି କିଛି ଚୂନ ସୁରଖି ଲାଗିନି ପଥର ଉପରେ ପଥର ଏତେ ସେନ୍ସିଟିଭ୍ ଏଇ ଗୋଟେ ଗୋଟେ ମନ୍ଦିରରେ ତ ଆପଣ ବଡ଼ ବଡ଼ ଇଏ ଯେଉଁ ସାଉଣ୍ଡ ବକ୍ସ ବି ଲଗେଇବାଟା ମନା ଅଛି ଏମାନେ ଏଠି ସେଇ ଯେଉଁ ବ୍ଲାଷ୍ଟିଂ କରିବା ପାଇଁ ଭାଙ୍ଗିବା ପାଇଁ ଆଜି 7 ମାସ ହେଲା ଚଲେଇଛନ୍ତି କାହା କଥା ଶୁଣୁନାହାନ୍ତି କୋର୍ଟ କଥା ଶୁଣୁନାହାନ୍ତି ଲୋକ ଲୋକଙ୍କର କଥା ଶୁଣୁନାହାନ୍ତି ଆଉ ଏବେ ମୁଁ ଯାହା ଜାଣିଲି ଏଏସ୍ଆଇ ବି ବହୁତ ଅବଜେକ୍ସନ୍ କରିଥିଲା ମାଡ଼ି ଆସିଲେ ଯାହା ପାଇଲେ ତାକୁ ଧ୍ୱଂସ କରିକି ଟ୍ରକ୍ରେ ଲୋଡ଼୍ କରି ରାତିରେ କେଉଁଠି ଫୋପାଡ଼ି ଦେଲେ ଆପଣ ଆଜି ଦେଖୁଛନ୍ତି ଏଇଟା ଗୋଟେ ମନ୍ଦିର ଯଦି ଏଇଟା ବି ଲୋକଲୋଚନକୁ ଆସିନଥାନ୍ତା ରାତିରେ ସେଦିନେ ସେଇଟା ଦେଖନ୍ତୁ ଆପଣ ଏଇଠି ଗୋଟେ ପୋତା ମନ୍ଦିରଟା ଯଦି ଏଇ ମନ୍ଦିରଟା ବି ଆମେ ହେଲ୍ପ ପଏଣ୍ଟ ଆଉଟ୍ ନ କରିଥାନ୍ତୁ ଏଇ ଯେଉଁ ମାଟି ସବୁ ପଡ଼ିଛି ଏହାକୁ ପୋତି ଯାଇଥାନ୍ତି ଆଜ୍ଞା ଆରେ କିଛି ଆପଣ ଖାଲି ଦେଖନ୍ତୁ ସେ କଳସ ଦିଶୁଛି ଏଇଟା ଆଟଲିଷ୍ଟ 600-700 ବର୍ଷ ପୁରୁଣା ମନ୍ଦିର ଆପଣ ଦେଖିପାରୁଛନ୍ତି ତାକୁ ଏହାକୁ ପୁନରୁଦ୍ଧାର କରାଯାଇପାରିଥାନ୍ତା ଆରାମରେ ପୁନରୁଦ୍ଧାର ମାନେ ଏ ମନ୍ଦିର ଆଉ 1000 ବର୍ଷ ରହିବ ୱିଥ୍ ଲିଟିଲ୍ ବିଟ୍ ଅଫ୍ ୱାର୍କ ସେମାନେ ଯଦି ଏଇଟା ପଏଣ୍ଟ ଆଉଟ୍ ନ ହେଇଥିଲେ ଆକୁ ପତି ଯାଇଥାନ୍ତେ ଏଇଟା ଖାଲି ଆପଣ ଏବେ ଦେଖନ୍ତୁ ଯେଉଁ ମାଟି ବାହାରିଛି ଫୁଲ୍ ଅଫ୍ ପଟ୍ ସଟ୍ସ ତା ଭିତରେ ଏ ଯେଉଁ ଆମର ଖପୁରୀ ଗୁଡ଼ା ଥାଏ ଏ ସବୁ ସେଇ ପିରିୟଡ଼ର ଗୋଟେ ଆର୍କିଓଲୋଜି ଷ୍ଟୁଡେଣ୍ଟ ପାଇଁ ଏଇଟା ଗୋଟେ ଭାଇଟାଲ୍ ଜିନିଷ ଏଇଟା ସବୁ ରଖିବା କଥା କିନ୍ତୁ ଆଜି ଡେଟ୍ରେ ଆକୁ ଏମିତି ଆପଣ ଦେଖନ୍ତୁ ଯେଉଁଠି ଖୋଳିବେ
ମାନେ ଲକ୍ଷ ଲକ୍ଷ ପିସ୍ ପଟରି ବାହାରୁଛି ଆଉ ଏଇଟା ହିଷ୍ଟ୍ରି ଆପଣ ଏଇ ଯୋଉ ମାଠିଆର ଖଣ୍ଡ ଗୁଡ଼ିକ ସେଇ ସମୟର ଆପଣ ଆପଣ କାର୍ବନ ଡେଟିଂରେ ଜାଣିପାରିବେ ଟ୍ୱେଲ୍ଥ ସେଞ୍ଚୁରୀ ଥର୍ଟିନ୍ ସେଞ୍ଚୁରୀ ଫୋର୍ କେମିତି ଇନ୍ଭଲ୍ଭ ହେଲା ସେ ଗୋଟେ ଆର୍କିଓଲୋଜି ଷ୍ଟୁଡେଣ୍ଟ ହିଁ ଜାଣିପାରିବ ଆର୍କିଓଲୋଜିର ଗୋଟେ ଏକ୍ସପର୍ଟ ହିଁ ଜାଣିପାରିବ ତାକୁ ଏମିତି ମିଶିକି ରଖିଛନ୍ତି ଖାଲି ଖାଲି ଖପୁରୀ ଗୁଡ଼ା ବର୍ତ୍ତମାନ ମାଟିରେ ମିଶିଯିବା ପାଇଁ ବସିଛି ତେବେ ଏଗୁଡ଼ିକ କେତେ ମହତ୍ଵ ରଖିଥାଏ ଇତିହାସ ଗୋଟେ ଶୁଣନ୍ତୁ ଗୋଟେ ଆର୍କିଓଲୋଜିଷ୍ଟ ପାଇଁ ଏଭ୍ରି ଲିଟିଲ୍ ପିସ୍ ଅଫ୍ ଏଭିଡେନ୍ସ ଦେଖନ୍ତୁ ଦୁଃଖର କଥା ୟୋନିପିଠଟା ଆଜ୍ଞା ଏଇଟା କେତେ ବଡ଼ ୟୋନିପିଠ ଏଇଟା ଗୋଟେ ୟୁନିକ୍ ୟୋନିପିଠ ଏମିତି ଏଇ ୟୋନିପିଠରେ ନର୍ମାଲି ଆପଣ ପାଇବେନି ସବୁ ଛୋଟ ଛୋଟ ଥାଏ ତାକୁ ଯେତେବେଳେ ବାହାର କଲେ ତଳୁ ଏକ୍ସକାଭେଟର ତାକୁ ଭାଙ୍ଗି ଦେଇଛନ୍ତି ଏଇଟା ଆମ ହିନ୍ଦୁ ଧର୍ମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଶକ୍ତି ଏଇଟା ବୁଝିଲେ ଆକୁ ଆମେ ପୂଜା କରୁ ଆକୁ ତାକୁ ଭାଙ୍ଗିକି ଗୋଟେ କୋଣରେ ତାକୁ ଏଠି ଫୋପାଡ଼ି ଦେଇଛନ୍ତି ଯେତେବେଳେ ଏକ୍ସକାଭେଟର ଲଗେଇଲେ ତାର ସେ କ୍ଲରେ ଏଇଟା ଦେଖନ୍ତୁ ଭାଙ୍ଗିଦେଲେ ତାକୁ ଖଣ୍ଡିତ କରିଦେଲେ ଆଉ ତାକୁ ଏଇ କୋଣରେ ଗୋଟେ ଫୋପାଡ଼ିଛନ୍ତି ତାକୁ ଉଠେଇକି ଗୋଟେ ଭଲ ଜାଗାରେ ରଖିବା କଥା ଇଏ ଜିନିଷଟା ଓପେନ୍ରେ ରହେ ନା ଏଇଟା ହେଲା ଦିସ୍ ଇଜ୍ ଦ ୱମ୍ବ ଏଇଟା ଏଇଟା ମଦର ଏଇଟା ମା ଏଇଟା ଶକ୍ତି ଆମ ଗୋଟେ ନା ସବୁ ହିନ୍ଦୁ ଧର୍ମରେ ଆକୁ ପୂଜା କରନ୍ତି ତାକୁ ଭାଙ୍ଗିକି ତଳୁ ଏଠି ଫୋପାଡ଼ି ଦେଇଛନ୍ତି ଆଉ ଯଦି ସେ ଫୋପାଡ଼ ଦେଇଥାନ୍ତେ କେଉଁଠି ତାକୁ ନହେଲେ ଭାଙ୍ଗି ଦେଇଥାନ୍ତେ ଏତେ ଏତେ ଏମିତି କେତେ ଭାଙ୍ଗି ଦେଇଛନ୍ତି ଆପଣ ସେଠି ଏ ଯେଉଁ ମନ୍ଦିରର ବେଶ ଦେଖିଲେ ସେ ମନ୍ଦିରର ବେଶ ମାନେ ସେଠି ଗୋଟେ ମନ୍ଦିର ଥିଲା ଯେଉଁଟା ଭୁଷୁଡ଼ି ପଡ଼ିଥିଲା ଏଇଟା କିଛି ଆଜି ନାହିଁ ମୁଁ ସେ 200-300 ବର୍ଷ ତଳେ ଭୁଷୁଡ଼ି ଥିବ ଯେତେବେଳେ ଏମାନେ ଏକ୍ସକାଭେଟ୍ କରିଲେ ସେ ଯେଉଁ ତା'ର ରେମନେଣ୍ଟ ଥାଏ ମନ୍ଦିରର ବ୍ଲକ୍ ସବୁ ସେଇ ଜାଗାରେ ପଡ଼େ ଯେଉଁଠି ଭୁଷୁଡ଼ି ଆସି ପଡ଼ିଥିବ ସେଇଟା ମାଟିରେ ପୋତି ହେଇଗଲା କି କଭର୍ କରିଦେଲେ ସେ ଇତିହାସରେ କ'ଣ ହେଲା ଆମେ ଜାଣିନୁ ଦେଖେଇ ପାରିବେ କି କୋଉ ଜାଗାରେ ସେମିତି ରହିଥିବ ଆମେ ନିଶ୍ଚିତ ଭାବରେ ତାକୁ ମଧ୍ୟ ଦେଖିବା ସେ ମନ୍ଦିରରୁ ଯେଉଁ ବେଶ ବାହାରିଛି ତାର ସବୁ ଅଂଶ ଗୁଡ଼ା ଏଠି ଫୋପାଡ଼ି ଦେଇଛନ୍ତି ତା ଉପରୁ ଯାହା ବାହାରିଥିଲା ସେ ବେଶ ଉପରୁ କିଛି ଫୋପାଡ଼ି ଦେଇଛନ୍ତି କିଛି ଟ୍ରକ୍ରେ ଭିଡ଼ିକି ନେଇଯାଇଛନ୍ତି ତାକୁ କେଉଁଠି ଡମ୍ପ କରିଦେଇଛନ୍ତି ଯେତିକି ବାହାରିଛି ସେଥିରୁ ଜଣାପଡ଼ୁଛି ସେ ମନ୍ଦିର କୋଉ ମାନେ କୋଉ ଶୈଳୀରେ କେତେ ଗୋଟେ ଗ୍ରାଣ୍ଡ ଟେମ୍ପଲ୍ ଥିଲା ସାଧାରଣ ଭାବେ ବି ଆମେ ଯଦି ଏଇ ମନ୍ଦିରର ଚତୁଃପାର୍ଶ୍ୱକୁ ଆମେ ଯଦି ଦେଖୁଛନ୍ତି ଅନେକ ଛୋଟ ବଡ଼ ମନ୍ଦିର ଅଛି ତେଣୁ ଏଇଠୁ ଗୋଟେ ସାଧାରଣ ଲୋକ ବି ଅନୁମାନ କରିପାରିବ ଯେ ଏଇ ଜାଗାରେ ଅନେକ ସଂଖ୍ୟାରେ ଯେଉଁ ଏକାଧିକ ସଂଖ୍ୟାରେ ମନ୍ଦିର ରହିଥିବ ଯେଉଁ ମନ୍ଦିର ଗୁଡ଼ିକର ଇତିହାସ ରହିଛି ପୂର୍ବପୁରୁଷମାନେ ଆମର ତାକୁ ପୂଜା କରୁଥିଲେ ସେଠାରେ ଦେବାଦେବୀମାନେ ଥିଲେ କେଉଁଠି ନିଜେ ଲିଙ୍ଗରାଜ ଏଠାରେ ଅଛନ୍ତି ତେଣୁ ଏଠି ଛୋଟ ବଡ଼ ଶିବ ମନ୍ଦିର ମଧ୍ୟ ରହିଥିବ ଜଗନ୍ନାଥ ମନ୍ଦିର ମଧ୍ୟ ରହିଥିବ କିଛି ବି ରହିଥାଇପାରେ ତାକୁ ଆଜ୍ଞା ଉଦ୍ଧାର କରିବା ପାଇଁ ଏଠି ପଦକ୍ଷେପ ନେବା ଜାଗାରେ ଆମେ ଦେଖୁଛୁ ଆଜ୍ଞା ଆପଣ ବି ଦେଖୁଛନ୍ତି ଏବଂ ଯେଉଁ ଓଲ୍ଡଟାଉନବାସୀ ମଧ୍ୟ ଦେଖୁଛନ୍ତି ଯେ ଏଠି ଖୋଳି ଦିଆଗଲାଣି ଏବଂ ତା ଉପରେ ଯେଉଁ ଟନ୍ ଟନ୍ ଓଜନର ମାଟି ପକାଇ ଦିଆଗଲାଣି ତେବେ ଆଜ୍ଞା ଆଗକୁ ଯେଉଁ ଆମର ପିଢ଼ି ଆସିବେ ସେମାନେ ଏଗୁଡ଼ିକ ଆଉ ଦେଖିପାରିବେ ଜମା ନୁହେଁ ମୁଁ ଯେମିତି ଆପଣଙ୍କୁ କହିଲି 700 ବର୍ଷରେ ଯାହା ଡ୍ୟାମେଜ୍ ହେଇନଥିଲା 7 ମାସରେ ଏମାନେ ସେତିକି କରିଛନ୍ତି ଆଉ ଫୁଲ୍ଲି ଡ୍ୟାମେଜ୍ ମାନେ ଇରିପେୟାରେବଲ୍ ଡ୍ୟାମେଜ୍ କରିଛନ୍ତି ଛୋଟ ଛୋଟ କଥା ଆଜ୍ଞା ଗୋଟେ ହେରିଟେଜ୍ ସାଇଟ୍ରେ ଯଦି ଆପଣ ଏକ୍ସକାଭେସନ୍ କରୁଛନ୍ତି ୟୁନେସ୍କୋ ନର୍ମସ୍ ESI ନର୍ମସ୍ କହୁଛି ଆପଣ ସେଠି ଗୋଟେ GPR ସର୍ଭେ କରିବେ GPR ହେଲା ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର୍ ତା ତଳେ ଯାହା ଅଛି ମାଟି ତଳେ ମନ୍ଦିର ଅଛି କି ପଥର ଅଛି କି କାଠର ଜିନିଷ ଅଛି କି ଲୁହା ଜିନିଷ ଅଛି ଗୋଟେ ଏକ୍ସରେ ଭଳିଆ ସେଟା ଆପଣ ଗୋଟେ ମାଟିର ଗୋଟେ ସ୍କାନ୍ କରିକି ଜଣାଇବେ ବହୁତ ସିମ୍ପଲ୍ ଟେକ୍ନୋଲୋଜି ଏଇଟା କୋଉ ରକେଟ୍ ସାଇନ୍ସ ନୁହେଁ ପ୍ଲେନ୍ରୁ ବି କରିଦେଉଛନ୍ତି ରିମୋଟ୍ ସେନ୍ସିଂରେ କିନ୍ତୁ ସେ ଏରିଆର ଗୋଟେ GPR କରିବା କଥା ଗୋଟେ ହେରିଟେଜ୍ ଆସେସମେଣ୍ଟ ପ୍ଲାନ୍ ଆପଣ ଯଦି ଏତେ ବଡ଼ ହେରିଟେଜ୍ରେ ଏରିଆରେ କାମ କରୁଛନ୍ତି ତାଙ୍କ ମନରେ ଆସିଲା ଲିଙ୍ଗରାଜ ମନ୍ଦିରରୁ ବିନ୍ଦୁସାଗର ଦିଶିବା କଥା ମଝିରେ ଯାହା ଅଛି ଭାଙ୍ଗି ଦିଅ ଶିବତୀର୍ଥ ମଠ ଆଜ୍ଞା ଯେତେ ପୁରୁଣା ମନ୍ଦିର ସେତେ ପୁରୁଣା ମଠ ରୁକୁଣା ରଥରେ ତା'ର ବହୁତ ଇଏ ଥିଲା ରିଚୁଆଲ୍ ଯେଉଁଟା ରଥ ଦେଉଥିଲା ବହୁତ ଆମେ ପ୍ରୋଟେଷ୍ଟ କରିଲୁ ଦୁଃଖର କଥା ମଠ ଭାଙ୍ଗିଦେଲେ 1.5-2 ଏକରର ମଠ ଥିଲା ଖାଲି 14 ମଠାଧୀଶର ସମାଧି ରଖିଲେ ସେଇଟା ବି ଆମେ ପ୍ରୋଟେଷ୍ଟ କରିଲୁ ଆପଣ ସମାଧି ଭାଙ୍ଗିପାରିବେ ନାହିଁ ଆପଣ ମନ୍ଦିର ଅଲଗା ଜାଗାରେ କରିବେ ସମାଧି ମାନେ ସେଇଠି ତାଙ୍କର ଅସ୍ଥି ରଖା ହେଇନି ସେଠି ସେ ପୋତି ପୋତା ଦିଆଯାଉଥିଲା ମହାନ୍ତମାନଙ୍କୁ ହଁ ସେଇଥିପାଇଁ ସେଇ ଗ୍ରାଉଣ୍ଡରେ 14 ସମାଧି ଛାଡ଼ିଦେଲେ ଲାଇନ୍ରେ ଅଛି ମଠ ଭାଙ୍ଗିଦେଲେ ମାନେ ଏମିତି ଆଉ ଗୋଟେ ଆଇରୋନିକାଲ୍ ଜିନିଷ ମୁଁ ଜାଣିପାରୁନି ସେ 10x10ର ମଠ ଗୋଟେ ମାଟିର ଟିଲା ଉପରେ ଅଛି ଯଦି ଆଜି ନନ୍ଷ୍ଟପ୍ 4 ଦିନ ବର୍ଷା ହୁଏ ଭୁଷୁଡ଼ି ପଡ଼ିବ ଟୋଟାଲ୍ ବେଶ୍ ଆଉ ନାହିଁ ବେଶ୍ ପୁରା ଖୋଳା ହେଇଗଲା ତାକୁ କିଛି ଏମ୍ବାଙ୍କମେଣ୍ଟ ସପୋର୍ଟ ୱାଲ୍ ଦେଇନାହାନ୍ତି ଆପଣ ଦେଖନ୍ତୁ ପ୍ରାୟ 300 ଗଛ ସେମାନେ କାଟିଦେଇଛନ୍ତି କିଛି ଫରେଷ୍ଟ ପରମିସନ୍ ନାହିଁ ସେ ଗଛଟା ଆପଣ ଦେଖନ୍ତୁ ଆଜି ଡେଟ୍ରେ ସେ ଗଛ ଆଜି ବି ପଡ଼ିପାରେ ଯଦି ପଡ଼ିବ ଏଇ ଶୁକସାରୀ ମନ୍ଦିରର କଳସ ତା ମସ୍ତକ ତା'ର ପିଢ଼ା ଭାଙ୍ଗିଦେବ ଏଇଟା ଯଦି ଆଜି 2 ଦିନ ବର୍ଷା ହୁଏ ସେ ଆପଣ ଦେଖନ୍ତୁ ଯେତିକି ଗଛ ସବୁ ଭାଙ୍ଗିଯିବେ ତା'ର ସପୋର୍ଟ ନାହିଁ ଚେର କାଟିଦେଇଛନ୍ତି ସେ ଗୋଟେ ମୁଣ୍ଡିଆ ଉପରେ ଛିଡ଼ା ହେଇଛି ଏଇ ଜିନିଷ ପାଇଁ କାହିଁ ଇଞ୍ଜିନିୟର ଦରକାର ନା ଗୋଟେ ଲେ ମ୍ୟାନ୍ ଏଇଟା ପାଇଁ କେଉଁ ପାଠ ବି ଦରକାର ନାହିଁ ଯିଏ ଦେଖିଲେ ସେ କହିଦେବ ଆପଣ ଦେଖନ୍ତୁ କେମିତି ବଡ଼ ବଡ଼ ଗଛ କାଟିକି ସେ ଅଧେ କାଠ ନେଇଯାଇଛନ୍ତି ବୁଝିଲେ ସବୁ ଚାରିଆଡ଼େ ପଡ଼ିଛି
ଏଇ ଜିନିଷଟା ଯଦି ଆପଣ ଗୋଟେ ଏତେ ବଡ଼ ବ୍ୟୁଟିଫିକେସନ୍ ପ୍ଲାନ୍, ଗଭର୍ଣ୍ଣମେଣ୍ଟର ମୋଟିଭ୍ ଇଣ୍ଟେନ୍ସନ୍କୁ ମୁଁ ଡାଉଟ୍ କରିବିନି, ସେ ଚାହୁଁଥିଲେ ଆମର ଓଲ୍ଡ ଟାଉନ୍କୁ ଗୋଟେ ପିଲଗ୍ରିମ୍ ସେଣ୍ଟର୍ରୁ ଟୁରିଷ୍ଟ ସେଣ୍ଟର୍ କରିବେ, ସେ ଡିଫରେନ୍ସ ଜାଣିପାରୁନାହାନ୍ତି। ଆଧ୍ୟାତ୍ମିକ ଜାଗା ତାକୁ ଆପଣ କ'ଣ ଗୋଆ ଭଳିଆ ଟୁରିଷ୍ଟ ସେଣ୍ଟର୍ କରିକି ଏଠି ବେଞ୍ଚ ଆଉ ଛତା ଲଗେଇକି ଆପଣ ଗାର୍ଡ଼େନ୍ ବନେଇବେ? ଆରେ ଗୋଟେ ଧର୍ମ ସେଠି ଚୈତନ୍ୟ ଥାଏ ସେ ଜାଗାର, ସେଠି ଷଣ୍ଢ ବୁଲୁଥିବେ, ସେଠି ଫୁଲବାଲା ଫୁଲ ବିକିବ, ସେଠି ଭୋଗବାଲା ଭୋଗ ବିକିବ, ସେଠି ଭିଡ଼ ଥିବ, ଲୋକ ଯିବା ଆସିବା କରୁଥିବେ, ତାକୁ ହିଁ କୁହନ୍ତୁ ଆମ ଧର୍ମସ୍ଥଳୀ। ଆଜି ନୁହେଁ, 500-600 ବର୍ଷ ହେଲା ସେମିତି ଚାଲୁଥିଲା। ଆଜି ତୁମକୁ କ'ଣ ତୀର୍ଥଯାତ୍ରୀ ଆସିବେ, ଗୋଟିଏ ଧାର୍ମିକ ପରିବେଶ ସୃଷ୍ଟି ହେବ, ଗୋଟେ ରାସ୍ତା ପରିକ୍ରମା କରିଥାନ୍ତ। ଯଦି ବି ମୁଁ କହିଲି କରିବାର ଅଛି ଯଦି ବ୍ୟୁଟିଫିକେସନ୍, ଆପଣ ଏନକ୍ରୋଚମେଣ୍ଟ ଭାଙ୍ଗିବାଟା ଆପଣଙ୍କର ପୁରା ନିୟମ, ଯଦି ଠାକୁରଙ୍କ ଜାଗାରେ କିଏ କରିଛି ସେଇଟା ନିୟମ, ଏମିତି କରିବ ମାନେ ଗୋଟେ ଜାଗାରୁ ବୁଲ୍ଡୋଜର ବୁଲେଇବ, ଯାହା ପାଇଲ ମାଡ଼ିଯିବ। ଏଇ ଜାଗାରେ ତ ପ୍ରଥମ କଥା ହେଭି ମେସିନାରୀ ଆଲାଉଡ୍ ନାହିଁ, ଏନକ୍ରୋଚମେଣ୍ଟ ଯେ ଜବରଦଖଲ ସହିତ ଏଗୁଡ଼ିକୁ ବି ଯେଉଁ ଆମର ଯେଉଁ ପୁରାତନ ମନ୍ଦିର ଗୁଡ଼ିକୁ ବି ନଷ୍ଟ କରିଦିଆଯାଇଛି। ତାଙ୍କ ନାଁରେ ତାକୁ କୁହନ୍ତି ଥ୍ରୋଇଂ ଦ ବେବି ଆଉଟ୍ ୱିଥ୍ ଦ ବାଥ ୱାଟର, ବୁଝିଲେ? ସେ ଯାହା ବି ଦେଖିଲେ, ତାଙ୍କର ପ୍ରଥମ କଥା ତାଙ୍କର ଜ୍ଞାନ ନାହିଁ, କେଉଁ କେହି ମ୍ୟୁନିସିପାଲ କମିଶନର ହେଇଛି କି ଆଇଏଏସ୍ ଅଫିସର, ଇତିହାସର ତାଙ୍କର ଟିକିଏ ବି ନଲେଜ୍ ନାହିଁ। ଯିଏ ବସିଲେ ଅର୍ଡ଼ର ଦେଇଦେଲେ ଏମାନେ ଆଉ ଯେଉଁ ତଳକିଆ ଲୋକ, ମୁଁ ଜାଣିଛି ଏତିକି ବହୁତ ସିନିୟର ଲୋକ ରାଇଟିଂରେ ବି ଅବଜେକ୍ସନ୍ ଦେଇଛନ୍ତି ସରକାରରେ, ମୋ ପାଖରେ ତତ୍ତ୍ୱ ଅଛି, ଦେଲେ ସେମାନେ ଅସୁବିଧାରେ ପଡ଼ିବେ, ମାନେ ସିନିୟର ଆଇଏଏସ୍ ଲେବୁଲ ଲୋକ ବି ଲେଖିକି ଦେଇଛନ୍ତି କରୋନା ଏଇଟା ଭୁଲ ହୋଇଛି, କିଏ କାହା କଥା ଶୁଣୁନାହିଁ, ବୁଝିଲେ? ଗୋଟେ ୱାନ୍ ମ୍ୟାନ୍ ଶୋ, ଲୁଚିକି ଆସିବେ ସକାଳେ 5ଟା ବେଳେ ଇନ୍ସପେକ୍ସନ୍ ପାଇଁ, କାହିଁ ଦିନରେ ଆସୁନ? ଯଦି ଚିଫ୍ ମିନିଷ୍ଟର ଆସିବେ ଆପଣ ଅଧ କିଲୋମିଟର ଯାଇକି ଲୋକକୁ ପଶେଇ ଦେବନି, ଆପଣ ଲୋକାଲ ଷ୍ଟେକ୍ ହୋଲ୍ଡରକୁ ନେଉନାହାନ୍ତି। ଯେଉଁ ଲୋକାଲ ଓଲ୍ଡ ଟାଉନ୍ର ବାସିନ୍ଦା ଯିଏ 10 ପିଢ଼ି ହେଲା ଏଠି ରହି ଆସୁଛନ୍ତି, ସବୁଠୁ ଭଲ ସେ ଜାଣିଛନ୍ତି ନା ତମେ ଜାଣିଛ, କାହାର ଗୋଟେ ହେରିଟେଜ୍ ଏକ୍ସପର୍ଟକୁ ନେଇନାହାନ୍ତି, ବୁଝିଲେ? ବାର ବାର ଆମେ ଅବଜେକ୍ସନ୍ କରିଛୁ, ମାନେ ମୋର ଏବେ ଆମର ଡିମାଣ୍ଡ ଥିବ ଇମିଡ଼ିଏଟଲି, ଯାହା ହେଉ ମନ୍ତ୍ରୀ ଯେଉଁ ଆମର ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଲେଖିଲେ ତାପରେ ବନ୍ଦ ହୋଇଗଲା କାମ, ସେଇଟା ମୁଁ କହିବି ଗୋଟେ ବହୁତ ଭଲ ତାଙ୍କର ଗୋଟେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଯେ ଆକ୍ସନ୍ କରିଲେ। ଏବେ କିଛି ମେସିନାରୀ ନାହିଁ, ସବୁ ମେସିନାରୀ ଉଠାଇ ଦେଇଛନ୍ତି, ନହେଲେ ଏଠି ଭର୍ତ୍ତି ଥିଲା ସବୁ ମେସିନାରୀ, ଆପଣମାନେ ବି ଦେଖୁଛନ୍ତି ଏଠି 10ଟା ଟ୍ରକ୍, 2-3ଟା ଏକ୍ସକାଭେଟର, ବୁଲ୍ଡୋଜର ମେସିନ୍ ମଧ୍ୟ ଚାଲିଥିଲା। ତେବେ ଆଜ୍ଞା ଆମେ ବର୍ତ୍ତମାନ ଟିକେ ଯିବା ସେଇ ଯେଉଁ ମନ୍ଦିରର ଅଂଶ କିଛି ମିଳିଛି ତା ଉପରେ ମଧ୍ୟ ଦେଖିବା, ଆପଣ ତା ବିଷୟରେ ମଧ୍ୟ କିଛି କହିବେ? ଆଜ୍ଞା, ତାକୁ ଏଇଠି ଫୋପାଡ଼ିଛନ୍ତି, ଏଇଟା ବହୁତ ଭାଲ୍ୟୁଏବଲ୍ ଜିନିଷ। ଏଇ ଯେଉଁ ସ୍ୟାଣ୍ଡଷ୍ଟୋନ୍ ବ୍ଲକ୍ ବାହାରିଛି ତାକୁ କ୍ୟାଟାଲଗ୍ କରିକି, ମାନେ ମୋ ଯେତେବେଳେ ସେ ଯେଉଁ ମନ୍ଦିରକୁ ଏକ୍ସକାଭେଟ୍ କରିଲେ ଯଦି ଭଲରେ କରିକି ରଖିଥାନ୍ତେ, ଆମେ ବୋଧେ ସେ ମନ୍ଦିରକୁ ରିକନଷ୍ଟ୍ରକ୍ଟ କରିପାରିଥାନ୍ତୁ, କାହିଁକି ତା'ର ସବୁ ଅଂଶ ସେଇଠି ହିଁ ପଡ଼ିକି ଥିଲା ଯେଉଁଟା ଏମାନେ ନେଇକି ଫୋପାଡ଼ିଦେଲେ, କିଛି ଅଂଶ ଏଠି ରଖିଛନ୍ତି। ସେ ମନ୍ଦିରକୁ ପୂର୍ଣ୍ଣ ଆମେ ଯଦି ଯୋଡ଼ିକି କିଛି ବ୍ଲକ୍ ଆଡ଼୍ କରିକି, ଆଜିକାଲି କମ୍ପ୍ୟୁଟର ଏଡ଼ିଟ୍ ଡିଜାଇନ୍ ଥାଏ ଆଜ୍ଞା, କ୍ୟାଡ଼୍ କ୍ୟାମ୍ରେ ଆପଣ କରିପାରିବେ, ଆପଣ ଏଇ ଅଂଶଟା କେଉଁଠିର ଥିଲା ଦେଖନ୍ତୁ, ଏଇ ଏଇ ଛୋଟ ମ୍ୟୁଜିୟମ୍ ପିସ୍ଟା 100,000 ଟଙ୍କା ତା ଦାମ୍ ଥିବ ଆଜ୍ଞା, କେତେ ନେଇଯାଇଛନ୍ତି ଆମେ ଜାଣିନୁ। ଏଠି ଆଜ୍ଞା ଯେତେ ପଥର ଆମେ ଦେଖୁଛନ୍ତି ସବୁ ସବୁ ସେଇ ମାଟି ତଳୁ ବାହାରିଛି, ଏସ୍କାଭେଟ୍ କଲା ବେଳେ ଏସ୍କାଭେଟ୍ କରିକି ଆଉ ସବୁ ଡ୍ୟାମେଜ୍ କରିଛନ୍ତି, ବାହାର କଲାବେଳେ ଆପଣ ଦେଖନ୍ତୁ ଏଇଟା ଗୋଟେ ପରଫେକ୍ଟ ଷ୍ଟୋନ୍ ବ୍ଲକ୍ ଥିଲା, ଯେଉଁଗୁଡ଼ିକ ଡ୍ୟାମେଜ୍ ହେଇଛି ତାକୁ ତ ଆଉ ପୁନରୁଦ୍ଧାର କରାଯାଇପାରିବ, ଯେଉଁଟା ନଷ୍ଟ ହୋଇଗଲା। ଯଦି ଡ୍ୟାମେଜ୍ ହେଇଛି ଏଇ ପଥର ସେଇ ପିରିୟଡ଼ର ଯେତେବେଳେ ଶୁକସାରୀ ମନ୍ଦିର ତିଆରି ହେଇଥିଲା, ଆପଣ ଯେତେ ରିପେୟାର କରିବେ ଏଇ ପଥର ୟୁଜ୍ କରିବେ, କାହିଁକି ଏ ପଥରର କଲର୍ ଡେନ୍ସିଟି ସବୁ ମ୍ୟାଚ୍ କରୁଛି। ଆଜି ଆପଣ ଧଳା ପଥର ନୂଆ ଲଗେଇଲେ ଦେଖନ୍ତୁ ଦିଶୁଛି, ସେଇଠି ଦେଖନ୍ତୁ ଶୁକସାରୀ ମନ୍ଦିର ସେ ଯେ ରାହା ଉପରେ, ବୁଝିଲ? ସେ ଗୋଟେ ଧଳା ଦିଶୁନି, ସେ ଯଦି ଯଦି ଏଇ ପଥର ଲାଗିଥାନ୍ତା ଦିଶିନଥାନ୍ତା, ସେ ତା ଭିତରେ ଆସିମୁଲେଟ୍ କରିଥାନ୍ତା। ଏ ସବୁ ପଥର ବହୁତ ଭାଲ୍ୟୁଏବଲ୍ ପଥର, ଆକୁ ନମ୍ବରିଂ କରିକି ତାକୁ ଗୋଟେ ଜାଗାରେ ରଖିବା କଥା। ଯେତିକି ଜିନିଷ ବାହାରିଛି ବାହାରି ତ ନାହିଁ, ସବୁ ଫୋପାଡ଼ିଦେଲେ, ଗୋଟେ ସାଇଟ୍ ମ୍ୟୁଜିୟମ୍ ଏଠି ହେବା କଥା। ବହୁତ ଜିନିଷ ପାଇଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି, କାହିଁକି ତାଙ୍କ ହିସାବରେ ଗୋଟେ ବି ଜିନିଷ ପାଇନୁ। ଆପଣ ଗୋଟେ ମନ୍ଦିର ଏମିତିଆ ମୋତେ ଲାଗୁଛି 10ଟା ଖଣ୍ଡେ ମନ୍ଦିର ସେମାନେ ବୁଲ୍ଡୋଜ୍ କରିଦେଇଛନ୍ତି, କେତେ କ'ଣ ଜିନିଷ ଏଇଠୁ ପଳେଇଥିବ ରାତି ଅନ୍ଧାରେ କିଏ ଆମେ ଜାଣିନୁ। ସେ ତ ଉଠେଇଲେ ହାଇବାରେ ପକେଇଲେ କେଉଁଠି ଡମ୍ପ କରି ପଳେଇଛି। ଏଠି ମଧ୍ୟ ଦେଖିବାକୁ ମିଳୁଛି ଯେ ଶୁକସାରୀ ମନ୍ଦିରର ଯେଉଁ ତା'ର ତଳ ଅଂଶ ରହିଛି ସେଠାରେ ଅନେକ ଯେଉଁ କୀର୍ତ୍ତିରାଜି ମଧ୍ୟ ରହିଛି, ଯେଉଁଗୁଡ଼ିକ ମାଟିରେ ପୋତି ହୋଇଯାଇଥିଲା ଏବଂ ସେଥିରେ ଏବେ ବି ମଧ୍ୟ ମାଟି ଲାଗିକି ରହିଛି। ସେ ଆଲାସ୍ୟ କନ୍ୟା ଏଇ ଯେ ସବୁ ଷ୍ଟାଚ୍ୟୁ ଇନକ୍ରିକେଟ୍ ଦେଖନ୍ତୁ, ପୁରା କିଛି ଡ୍ୟାମେଜ୍ ନାହିଁ। ଆପଣ ଜାଣିଛନ୍ତି ସେ ଷ୍ଟାଚ୍ୟୁର ଦାମ 1,00,000 ଟଙ୍କା ଥିବ, ଆଜି ରେଟ୍ରେ ଇଣ୍ଟରନ୍ୟାସନାଲ ମାର୍କେଟରେ 1,00,000 ଟଙ୍କା ଥିବ, ଯେଉଁଟା ପୋତି ହେଇକି ଥିଲା ଏଇଟା ବାହାରିଛି। ଏଠି ମଧ୍ୟ ଦେଖିବାକୁ ମିଳୁଛି ଯେତେବେଳେ ଜେସିବି ଚାଲିଥିଲା ଏବଂ ସେ ଭାଙ୍ଗି ଯାଇଛି, ମାନେ ମାନେ ଶୁଣନ୍ତୁ ସେଠି ଭାଙ୍ଗିଛନ୍ତି, ସେଇଠି ସେଇଠି ସେମାନେ ଜାଣିନାହାନ୍ତି। ମୁଁ କହିବି ଏଟା ଦେଖନ୍ତୁ, ସେ ଗଛକୁ ଆପଣ ଦେଖିଛନ୍ତି, ସେ ଗଛ ନିଶ୍ଚୟ ପଡ଼ିଯିବ ଆଜ୍ଞା, ତାର କିଛି ଆଉ ଚେରଫେର ନାହିଁ। ଏ ସେ ବି ଦେଖିକି କ'ଣ କହୁଛି, ତାକୁ ଆଜି ହିଁ
ରସି ଫସି ଲଗେଇକି ତାକୁ ଯଦି ବି ପଡ଼ିବ ସେ ଅଲରେଡ଼ି ଏଠି ଲିନ୍ କରୁଛି। ଯଦି ଏ ତିନିଟା ଗଛ ପଡ଼ିବ ଏଇ 12th century ମନ୍ଦିରଟା ଭାଙ୍ଗିଯିବ, ଆଜ୍ଞା ଭୁଷୁଡ଼ିଯିବ। ଏ ଜିନିଷଟା କ'ଣ ଆପଣଙ୍କୁ ଗୋଟେ ସାଇଣ୍ଟିଷ୍ଟ ଦରକାର, ଆପଣ ବି ଦେଖିଲେ କହିଦେବେ ଗଛ ପଡ଼ିଯିବ। ଆପଣ ଆଜି ହିଁ ଆସିକି କରନ୍ତୁ। ଏଇ ଯେଉଁ ଇନ୍ସେନ୍ସିଟିଭିଟି ହିନ, ଆପଣ ଲ୍ୟାକ୍ ଅଫ୍ ନଲେଜ୍ ଇଜ୍ ନଟ୍ ଏ କ୍ରାଇମ୍, ହିନ ଇଗ୍ନୋରାନ୍ସ ଇଜ୍ ଆମର, ମୁଁ ଯଦି ଗୋଟେ କଥା ଜାଣିନି ଜାଣିନି ସେଇଟା କ'ଣ ଇଏ, କିନ୍ତୁ ଦେଖିକି ଯେଉଁ ସିମ୍ପଲ୍ ଜିନିଷଟା ଗୋଟେ ବେସିକ୍ ଲଜିକ୍କୁ ବି ଯଦି ନ କରିବେ, ଆଉ ଆକୁ ମୁଁ ଆଜି ଡେଟ୍ରେ ବି ASI ଏବେ ଆସିଲା ବହୁତ ଲେଟ୍, ASI ଆସିବାକୁ ଅଲରେଡ଼ି ମାନେ 70% ଆମେ ଡ୍ୟାମେଜ୍ ସରିଯାଇଛି, କିନ୍ତୁ ଏବେ ବି ଆସିକି ଯଦି ଏମାନେ ଗୋଟେ ଖାଲି ସୂତା ବାନ୍ଧିକି ଯାଇଛନ୍ତି ତାକୁ ପୁରା ବନ୍ଦ କରନ୍ତୁ, କିଛି କାମ ହେବନି ଯେଉଁ ଯାଏଁ ଗୋଟେ ହେରିଟେଜ୍ ଆସେସମେଣ୍ଟ ପ୍ଲାନ୍, ହେରିଟେଜ୍ ଆସେସମେଣ୍ଟ ମାନେ ଯେଉଁଟା ଆମେ କରିଛୁ ଆମେ କ'ଣ ଖରାପ କରିଛୁ, ଯେଉଁଟା ଆଗରେ କରିବୁ ତାର ଇମ୍ପାକ୍ଟ କ'ଣ ହେବ। ଶେଷରେ ଆମେ ଯିବା ସେଇ ସ୍ଥାନକୁ ଟିକେ ଦେଖିବା ଯେ ଯେଉଁ ମନ୍ଦିରର ଯେଉଁ ବେସ୍ ମିଳିଛି ତାକୁ କୁହାଯାଉଛି, ASI ମଧ୍ୟ କହିଛି ଯେ ଏଇ ଯେଉଁ ବେସ୍ର ବେସ୍ ମଧ୍ୟ ସେତିକି ପୁରାତନ ଯେତିକି ଲିଙ୍ଗରାଜ ମନ୍ଦିର ଯେତିକି ପୁରାତନ, ତାଠୁ ପୁରୁଣା ASI କହିଛି 400 ବର୍ଷ ପୁରୁଣା, ଆହୁରି ପୁରୁଣା ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ମଧ୍ୟ ଏଠି ଦେଖିବାକୁ ମିଳୁଛି ଯେ ଯେଉଁ ଟାଇଲ୍ ବିଛା ଯାଉଛି ମନ୍ଦିର ଚାରିପଟେ ଏଇ ଜାଗାକୁ ମଧ୍ୟ ବିଛାଯିବ, ଏହାଦ୍ୱାରା ଏଠାକାର କୁହାଯାଉଛି ଯେ ସୌନ୍ଦର୍ଯ୍ୟ ବଢ଼ିବ ବୋଲି। ଆହୁରି ଆଜ୍ଞା କୋଣାର୍କରେ ଟାଇଲ୍ ବିଛାଇଲେ ସେଠି ୱାଟର୍ ଲଗିଙ୍ଗ ହେଲା, ନ୍ୟାଚୁରାଲ୍ ପର୍କୋଲେସନ୍ ଥିଲା। ଆଜି ଡେଟ୍ରେ ଓଲ୍ଡ ଟାଉନ୍ର ଗ୍ରାଉଣ୍ଡ ୱାଟର୍ ସରିଯାଇଛି। ଆମର 22ଟା ଯେଉଁ ଟ୍ୟାଙ୍କ ଅଛି ରିଲିଜିୟସ୍ ଟ୍ୟାଙ୍କ, ସେଇଟା ପାପନାଶିନୀ ହଉ, ଗଙ୍ଗା ଜମିନା ହଉ, ଗୋସାଗାରେଶ୍ୱର ଛକ ଇଏ ଟ୍ୟାଙ୍କ ହଉ, ଯେତିକି ଟ୍ୟାଙ୍କ ଦେବପଦହରା ହଉ, ସବୁ ଶୁଖିଯାଇଛି। ତାଙ୍କର ନ୍ୟାଚୁରାଲ୍ ସ୍ପ୍ରିଙ୍ଗ ଯେଉଁଟା ଥିଲା ସେଇଟା ଆଉ ନାହିଁ, କାହିଁକି ଗ୍ରାଉଣ୍ଡ ୱାଟର୍ ବହୁତ ତଳକୁ ପଳାଇଛି। କାହିଁ ପ୍ରତିଦିନ 5-7 ଏଠି ଟ୍ୟୁବ୍ୱେଲ୍ ଖୋଳ ହୋଇଛି, ପ୍ରାୟ 1000 ଟ୍ୟୁବ୍ୱେଲ୍ ଓଲ୍ଡଟାଉନ୍ରେ ଖୋଳା ହୋଇଗଲାଣି। ଆମେ ବାରମ୍ବାର ମନା କରୁଛୁ ଏଠି ବ୍ୟାନ୍ କର, ଆପଣ ଗ୍ରାଉଣ୍ଡ ୱାଟର୍ ଟାଣିଦେଲେ ମନ୍ଦିର ବି ଷ୍ଟେବିଲିଟି ଖରାପ ହୋଇଯିବ, ଏଇଟା ଆମେ କହୁନୁ, ଏଇଟା ସବୁ ଜିଓଲୋଜିଷ୍ଟ ବି କହିବେ। କିନ୍ତୁ ଯଦି ଏମାନେ ଟାଇଲ୍ ବିଛାଇଦେବେ, ଯେଉଁ ପାଣି ବି ଟିକେ ସୋକ୍ କରୁଥିଲା ସେଇଟା ବି ବନ୍ଦ ହୋଇଯିବ, ଯେଉଁ ଟିକେ ପାଣି ବି ଯାଉଛି ଗ୍ରାଉଣ୍ଡ ୱାଟର୍କୁ। ଆଜି ବିନ୍ଦୁସାଗର କାହିଁ ଶୁଖିଛି, ତା'ର ଯେଉଁ ଝର ଥିଲା ନ୍ୟାଚୁରାଲ୍ ତା'ର ଲେବୁଲ୍ ତଳକୁ ପଳାଇଗଲା, କାହିଁ ପଳାଇଗଲା, ଏଠି ସବୁ ଟ୍ୟୁବ୍ୱେଲ୍ ହେଲା, ମଲ୍ଟିଷ୍ଟୋରେଡ଼୍ ବିଲ୍ଡିଂ ହେଲା, ଆପାର୍ଟମେଣ୍ଟ ହେଲା, ତାଙ୍କୁ ପାଣି ଦରକାର। ଇଏ ଛୋଟ କଥା, ଏବେ ସବୁ ଟାଇଲ୍ ବିଛଉଛନ୍ତି ଏଠି, ପୁରା ମାନେ 20-30 ହଜାର ସ୍କୋୟାର ଫୁଟ୍ରେ ଟାଇଲ୍ ବିଛାଇଦେବେ, ଗଛ କାଟିଦେଲେ ସବୁ, ପାଣିଟା କେମିତି ରିଚାର୍ଜ ହେବ? ଏ ଯେଉଁ ଟାଇଲ୍ ବିଛାଇବାଟା ବହୁତ ଭୁଲ, ଘାସ ଲଗାନ୍ତୁ, ଯେତେବେଳେ ବର୍ଷା ହେବ ପାଣି ଯିବ, ଗ୍ରାଉଣ୍ଡ ୱାଟର୍ ରିଚାର୍ଜ ହେବ, ଟାଇଲ୍ ଲଗାଇଲେ ତ ସବୁ ରହିଗଲା, ପାଣି ଫ୍ଲୋ ଅଫ୍ ହୋଇଯିବ, ୱାଟର୍ ଲଗିଙ୍ଗ ହେବ, ପାଣି ଜମିକି ରହିବ। ଆଜ୍ଞା, ଆଉ ଗୋଟେ ଜିନିଷ ଯେ ଯଦି ଏଇ ଟାଇଲ୍ ବିଛାଯାଏ ତେବେ ପାଣି ତ ତଳକୁ ଯିବନି, ଆପଣ କହୁଛନ୍ତି, ଆଉ ଯେଉଁ ଝର ରହିବା କଥା ତାହା ବି ରହିବନି, ଯେଉଁ ପୁଷ୍କରଣୀ ଗୁଡ଼ିକ ସେଗୁଡ଼ିକ ବର୍ତ୍ତମାନ ଯେଉଁ ଟିକେ ଟିକେ ପାଣି ଅଛି ସିଏ ବି ଶୁଖିଯିବ, ଏହାଦ୍ୱାରା ଏଇ ଯେଉଁ ଆମର ଯେଉଁ ପୁରାତନ ମନ୍ଦିର ଗୁଡ଼ିକ ରହିଛି, ଯେଉଁ କୀର୍ତ୍ତିରାଜି ରହିଛି, ତା ଉପରେ ବି ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଅଲରେଡ଼ି ଶୁଣନ୍ତୁ, ଏବେ ଯଦି ଆଜି ଡେଟ୍ରେ ଯଦି 4-5 ଦିନ ଲାଗେ ବର୍ଷା ହୁଏ, ଆପଣ ଦେଖିବେ ବହୁତ ମନ୍ଦିରରେ କ୍ରାକ୍ ଆସିଯିବ, ଏସବୁ ଗଛ ତ ପଡ଼ିଯିବ, ଆପଣଙ୍କ ଏସେ ବିଲ୍ଡିଂଟା ପଡ଼ିଯିବ। ଆଜ୍ଞା, କ'ଣ ହୁଏ, ଏଇଟା ସବୁ ସ୍ୟାଣ୍ଡଷ୍ଟୋନ୍ ପଥର, ଆଜ୍ଞା ଦେ ଆବ୍ଜର୍ଭ ପାଣି, ଏଇ ଯେଉଁ ମନ୍ଦିର ବର୍ଷା ଦିନ ତା ଓଜନ ଡବଲ୍ ହୋଇଯାଏ, ସେ ଏତେ ପାଣି ପିଇ ଦିଏ ମନ୍ଦିର ତା ଓଜନ ଡବଲ୍ ହୋଇଯାଏ, ଏଇଟା ସମସ୍ତେ ଜାଣିଛନ୍ତି, କାହିଁକି ଏ ପଥର ଗୁଡ଼ା ଏମିତି ନାହିଁ, ଲ୍ୟାଟେରାଇଟ୍ ଷ୍ଟୋନ୍ ହନିକମ୍ ଥାଏ, ତା ଭିତରେ ବହୁତ ପାଣି ଥାଏ, ମାନେ ଯେଉଁ 100 କିଲୋ ଅଛି ତା ଓଜନ 200 କିଲୋ ହୋଇଯାଏ, ଆଉ ସେ ଶୁଖେ ବି ନାହିଁ ଜଲ୍ଦି, ତାକୁ 3-4 ମାସ ଲାଗେ ଶୁଖେଇବା ପାଇଁ। ସେଇଥିପାଇଁ ଏଇ ଯଦି ଏମାନେ ଯେ ଯେଉଁ ପାଖରୁ ସବୁ ଏକ୍ସକାଭେସନ୍ କରିଦେଇଛନ୍ତି ମାଟି, ଯେଉଁ ମନ୍ଦିର 600-700 ବର୍ଷ ହେଲା ଗୋଟେ ସ୍ଥିତିରେ ଥିଲା, ତା ଫାଉଣ୍ଡେସନ୍ ଯଦି କରିଦେବି ତା'ର ବହୁତ କ୍ୟାଟାଷ୍ଟ୍ରଫି ହେବ। ମୁଁ ତ ଏଇ ମୋତେ ରାତି ସ୍ୱପ୍ନରେ ଆସିବ ପଡ଼ିଯିବ, ଦେଖନ୍ତୁ କେତେ ଲମ୍ବା ଗଛ ଯଦି ପଡ଼ିବ, ସେ ପିଢ଼ା ମସ୍ତକ କଳସ ସେ ଯେଉଁ ମେନ୍ ଯେଉଁ ଡୋର୍ ଜ୍ୟାମ୍ ଅଛି ଯେଉଁ ନବଗ୍ରହ, ସେଇଟା ବି ଭାଙ୍ଗିଯିବ। 800-900 ବର୍ଷର ତାକୁ ରିପ୍ଲେସ୍ କରିପାରିବେନି, ଆଜି ହିଁ ଆଣିକି ତାକୁ ସୂତା ତାକୁ ଯେଉଁ ରଡ଼୍ ବାନ୍ଧିକି ତାକୁ ଯଦି ଗଛ ନ ଭାଙ୍ଗିପାରିବ କରିବା। ଆହୁରି କେତେ ମନ୍ଦିର ବାହାରିବାର ସମ୍ଭାବନା ରହିଛି ଯଦି ଏଠି ଯଦି ସଠିକ୍ ଭାବେ ମନ୍ଦିର ମୁଁ କହିବି ନାହିଁ, କିନ୍ତୁ ଯଦି ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର୍ କରିବେ କୀର୍ତ୍ତି ଭାରିବ, ଆଇଦର ମନ୍ଦିର ନହେଲେ ମନ୍ଦିରର ପାର୍ଟ, ଏଇଟା ତ ପୁରା ମନ୍ଦିର ଥିଲା, ମନ୍ଦିରର ଯଦି ଉପର ସବୁ ଜିନିଷ ନ ପଠେଇ ଭାଙ୍ଗି ଦେଇଥାନ୍ତେ, ନ ତାକୁ ଡମ୍ପ କରିଥାନ୍ତେ, ଆମେ ମନ୍ଦିରକୁ ASI ରିକ୍ରିଏଟ୍ କରିଥାନ୍ତା। ତା'ର କ'ଣ ହାଇଟ୍ ଥିଲା, ତା ଅଁଳାଟା ଏତେ ବଡ଼, ଭାଙ୍ଗିଦେଲେ ଫୋପାଡ଼ିଦେଲେ, ଏସବୁ ଦିସ୍ ଇଜ୍ ରଙ୍ଗ୍, ଇଟ୍ ଇଜ୍ ନଟ୍ ଡନ୍। ଆପଣ ବ୍ୟୁଟିଫିକେସନ୍ ଆରେ ୱାଟ୍ ଇଜ୍ ବ୍ୟୁଟିଫିକେସନ୍ ଡିଷ୍ଟ୍ରାକ୍ଟମ୍, ମୁଁ ଯାହାକୁ ବ୍ୟୁଟିଫାଏ ଭାବୁଛି, ଆପଣ ମୋତେ ଲାଗୁଥିଲା ବ୍ୟୁଟିଫିକେସନ୍ ଯାହା ପୁରୁଣା ଥିଲା, ଗୋଟେ ଆପଣ ଆସିଲେ ଗୋଟେ ପିଲଗ୍ରିମ୍ ଜାଗାକୁ ଆସିଛନ୍ତି, ଗୋଟେ ହୋଲି ସିଟି, ଗୋଟେ ତୀର୍ଥକୁ ଆମେ ଆସିଛୁ, ଆପଣ ତାକୁ ସାନିଟାଇଜ୍ କରିଦେବେ, ବୁଝିଲେ,
ସବୁ ତାକୁ ଟାଇଲ୍ ବିଛେଇ ଦେବେ, ଇଏ ଲଗେଇ ଦେବେ, ଆମର ଅମ୍ବ୍ରେଲା ତାକୁ ବେଞ୍ଚ ଲଗେଇ ଦେବେ, ତାକୁ ତିଳା କୁହନ୍ତି। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଆଲୋଚନା କରୁଥିଲେ ଐତିହ୍ୟ ଗବେଷକ ଆମ ସହିତ ଥିଲେ ଅନିଲ ଧୀର, ଏବଂ ବର୍ତ୍ତମାନ ମଧ୍ୟ ଆମେ ଯେଉଁ ପୀଠରେ ଅଛୁ ଆମର କୁହାଯାଉଛି ମହାପ୍ରଭୁ ଲିଙ୍ଗରାଜ ପୀଠ, ଏବଂ ଏଇ ଏହାକୁ ନେଇକି ଆମର ଯେତିକି ଇତିହାସ ପୁରାତନ ସେତିକି ଗୌରବ ମଧ୍ୟ ବର୍ତ୍ତମାନ ଆମେ ଅର୍ଜନ କରିଛନ୍ତି। ଅନେକ ସଂଖ୍ୟାରେ ବାହାରୁ, ଦେଶ ବାହାରୁ, ରାଜ୍ୟ ବାହାରୁ ତୀର୍ଥଯାତ୍ରୀ ଆସୁଛନ୍ତି, ସେମାନେ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ସେଇ ଐତିହ୍ୟ ବିପଦରେ ପଡ଼ିଛି। ବର୍ତ୍ତମାନ ତାକୁ ନଷ୍ଟ କରିଦେବା ପାଇଁ ଉଦ୍ୟମ କରାଯାଉଛି, ଯେଉଁ ସୌନ୍ଦର୍ଯ୍ୟକରଣର ନାଁ କୁହାଯାଉଛି, ତାହାଦ୍ୱାରା ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବେ କାଳକ୍ରମେ ଲୋପ ପାଇଯିବ ବୋଲି ମଧ୍ୟ ଐତିହ୍ୟ ଗବେଷକମାନେ କହୁଛନ୍ତି। ତେବେ ଆଗାମୀ ଦିନରେ ଏଇ ଯେଉଁ ବର୍ତ୍ତମାନ ଏଏସ୍ଆଇ ଆପଣ ଦେଖିପାରୁଥିବେ, ଏଇଠି ଏଏସ୍ଆଇ ବର୍ତ୍ତମାନ ଏହାକୁ ଗୋଟେ ପ୍ରକାର ବାଉଣ୍ଡ୍ରି କରିଦେଇଛି, ଅର୍ଥାତ୍ ଏହା ଭିତରକୁ ସାଧାରଣ ଲୋକ ଯାଇପାରିବେ ନାହିଁ। ଏବଂ ଏଇ ଯେଉଁ ଐତିହାସିକ ସ୍ମୃତିଚିହ୍ନ ରହିଛି ବର୍ତ୍ତମାନ, ଏହା କେତେ ବର୍ଷ ପୁରୁଣା ତାହା ତ ଆଗାମୀ ଦିନରେ ସଠିକ୍ ଭାବେ ଜଣାପଡ଼ିବ ଗବେଷଣା କଲାପରେ, କିନ୍ତୁ ବର୍ତ୍ତମାନ ଏହାକୁ କିପରି ଭାବେ ସୁରକ୍ଷିତ ଭାବେ ରଖାଯାଇପାରିବ, ଏବଂ ଏଇ ମନ୍ଦିର ଯେଉଁ ଚତୁର୍ପ କଥା କହିବା, ଲିଙ୍ଗରାଜ ମନ୍ଦିର ପାଖାପାଖି ଅଞ୍ଚଳ କଥା କହିବା, ଏଠି ଅନେକ ଶହ ବର୍ଷ ପୁରୁଣା ମନ୍ଦିର ରହିଥିବା ନେଇକି ଯାହା ସମ୍ଭାବନା ରହିଛି, କିନ୍ତୁ ସେଗୁଡ଼ିକୁ କିପରି ଭାବେ ପୁନରୁଦ୍ଧାର କରାଯାଇପାରିବ, ସେଗୁଡ଼ିକୁ କିପରି ଭାବେ ସୁରକ୍ଷିତ ସହିତ ରଖାଯାଇପାରିବ, ଯେମିତି ଆଗକୁ ଯେଉଁ ପର୍ଯ୍ୟଟକମାନେ ଆସିବେ ତାକୁ ମଧ୍ୟ ଦେଖିପାରିବେ, ତାହା ଉପରେ ବର୍ତ୍ତମାନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଐତିହ୍ୟ ଗବେଷକ କହୁଛନ୍ତି। ତେବେ ଆଗାମୀ ଦିନରେ ଏ ନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ବର୍ତ୍ତମାନ ତ ସୌନ୍ଦର୍ଯ୍ୟକରଣ ଯେଉଁ କାମ ରହିଥିଲା ଉଚ୍ଛେଦ କାମ ବନ୍ଦ ରହିଛି, ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯାଉଛି, ଏବଂ ଏହି ଐତିହ୍ୟ ଆମ ପରପିଢ଼ି ଯିଏ ଆସିବେ ସେମାନେ ଦେଖିପାରିବେ ନାହିଁ, ଦେଖିପାରିବେ କି ନାହିଁ, ତାହା ତ ଆଗାମୀ ଦିନରେ ଜଣିବ। ବର୍ତ୍ତମାନ ଏଇଠି କାର୍ଯ୍ୟକ୍ରମକୁ ରଖୁଛୁ। ଭୁବନା ପ୍ରସନ୍ନ ଟୁର୍ଣ୍ଣାମଣ୍ଡଳଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।